ମାଇସେଲ୍ଫ ପ୍ରେମାନନ୍ଦ ସାହୁ ପ୍ରିନ୍ସିପାଲ ଇନଚାର୍ଜ ଅଫ୍ ଦଧିବା ଅଞ୍ଚଳେ ଭଟକିଲି। ଆଜ୍ଞା, ଆଜି ଏଇଟା କେତେତମ କ୍ରୀଡ଼ା ପ୍ରତିଯୋଗିତା କରୁଛନ୍? 32ତମ କ୍ରୀଡ଼ା ପ୍ରତିଯୋଗିତା ଆଜି ଚାଲିଛି। ଆଚ୍ଛା, 32ତମ କରୁଛନ୍, ଏଥିରେ ଆପଣ କେତେ ପିଲାମାନଙ୍କୁ କେତେ ଇଏ କରିଛନ୍ ତାର ବାବଦରେ ଟିକେ କହିବେ କି? ପିଲାମାନଙ୍କୁ କେତେ କେତେ ଇମ୍ପ୍ରୁଭ କରିଛନ୍? ବହୁତ ଇମ୍ପ୍ରୁଭ କରିଛନ୍, କାରଣ ଯଦିଓ କରୋନା ଯୋଗୁଁ 2 ବର୍ଷ ବାତିଲ ହୋଇଥିଲା, ଏଇ ବର୍ଷ ପୁଣି ସେ ଆମର କ୍ରୀଡ଼ା ପ୍ରତିଯୋଗିତା ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହର ସହିତ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏହି କାର୍ଯ୍ୟ ମାନେ ସମ୍ପାଦନ କରୁଛନ୍। ଇନ କ୍ରୀଡ଼ା ପ୍ରତିଯୋଗିତା କରିଛନ୍, ବର୍ତ୍ତମାନ ସେଫ୍ଟି ଇକ୍ୱିପମେଣ୍ଟ ଆପଣ କାଁ କାଁ ରଖିଛନ୍? ଆଜ୍ଞା, ସେଫ୍ଟି ଇକ୍ୱିପମେଣ୍ଟ କହିଲେ ଆମେ ମେଡ଼ିସିନ ପାନୀୟ ଜଳର ବ୍ୟବସ୍ଥା କରିଛୁ ଏବଂ ପାଖରେ ଏସବୁ ଯଦି ଆମେ କହିବା ଯେ ଫାଷ୍ଟ ଏଡ଼୍ର ବି ବ୍ୟବସ୍ଥା ହୋଇଛି। କେତେଟା ପିଲା ଏଥିରେ ଅଂଶଗ୍ରହଣ କରିଛନ୍? ଆଜ୍ଞା, ପ୍ରାୟ 600 ପିଲା ମାନେ 600 ଛାତ୍ରଛାତ୍ରୀ ଏଇ କାର୍ଯ୍ୟକ୍ରମରେ ବା ଆମର ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି। ଯେହେତୁ ଆପଣ ସ୍କୁଲର ପ୍ରିନ୍ସିପାଲ, ଆଗାମୀ ଦିନରେ ପିଲାଙ୍କ ଲାଗି ଆପଣଙ୍କର ଲକ୍ଷ୍ୟ କ'ଣ ଅଛି? ଆଜ୍ଞା, ସେମାନେ କିପରି ଆଉ ତାଙ୍କର ଗୁଣବତ୍ତା ବଢ଼ିବ ଏବଂ ସେ ଜିଲ୍ଲା ବା ରାଜ୍ୟସ୍ତରୀୟରେ ସେମାନେ କିପରି ୟୁନିଭର୍ସିଟି ଲେଭେଲରେ ବା ରାଜ୍ୟସ୍ତରରେ ସେମାନେ କିପରି ପୁରସ୍କୃତ ହେବେ ଏବଂ ତାଙ୍କର ଦକ୍ଷତା ବୃଦ୍ଧି ହେବ ସେ ଉପରେ ଆମେ ତାଙ୍କୁ ତାଲିମ ଦେବାର ବ୍ୟବସ୍ଥା ତଥା ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଯୋଜନା ରଖୁଛୁ। ନୂଆ ପିଢ଼ି କ'ଣ କହିବାକୁ ଚାହେଁ? ଯେହେତୁ ନୂଆ ପିଢ଼ି ଏହା ଟୋଟାଲି ମୋବାଇଲ ଉପରେ ପାଗଲ, ତ ସେମାନେ ଫିଜିକାଲି ଖେଳିବାକୁ ଚାହିଁ, କ'ଣ କହିବାକୁ ଚାହେଁ ମେସେଜ୍ ଦେବେ? ନାଇଁ, ସେମାନଙ୍କୁ ଆମେ କହୁଛୁ ଯେ ଯଦିଓ ମୋବାଇଲ ଉପରେ ସେମାନେ ତାଙ୍କର ଧ୍ୟାନ କେନ୍ଦ୍ରିତ କରିଛନ୍ତି, କିନ୍ତୁ ବାସ୍ତବରେ ମାନେ ଫିଲ୍ଡ ଉପରେ ସେମାନେ ତାଙ୍କର ମାନେ ଧ୍ୟାନ ଆକର୍ଷଣ କରିବେ ଏବଂ ସେମାନେ ପ୍ରାକ୍ଟିସ୍ କରିବେ ଯଦ୍ୱାରା କି ସେ ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ସେମାନଙ୍କୁ ପ୍ରତିପାଦିତ କରିବେ। ତାଙ୍କୁ ଆଜି ଯୁବପିଢ଼ିକୁ ଆପଣ କ'ଣ ଇଏ କଥା ଦେବେ? ଆଜ୍ଞା, ଯୁବପିଢ଼ିଙ୍କୁ କହୁ ମୁଁ ମୋର ମେସେଜ୍ ହେଉଛି ଯେ ସେମାନେ ଡିସିପ୍ଲିନ୍ ହୁଅନ୍ତୁ, କ୍ରୀଡ଼ାର ଯେଉଁ ଆମର ଯେଉଁ ସ୍ପିରିଟ୍ ଅଛି, ସ୍ପିରିଟ୍ ଅଫ୍ ଦ ମାନେ ସ୍ପୋର୍ଟସ୍, ସେଇ ମାର୍ଗକୁ ସେ ଆପଣାନ୍ତୁ ଏବଂ ତାର ସଙ୍ଗେ ସଙ୍ଗେ କ୍ରୀଡ଼ା ମାଧ୍ୟମରେ କିପରି ମିତ୍ରତା ଭାବ ସୃଷ୍ଟି ହେବ ଏବଂ ସେମାନେ ଆମେ ଜାଣିଛୁ ଯେ ବର୍ତ୍ତମାନ କ୍ରୀଡ଼ା ମାଧ୍ୟମରେ ଅନେକର ଏଇଟା ପେଶା ମଧ୍ୟ ହେଇଛି, ଜମ୍ପ ପାଉଛନ୍ତି, ତେଣୁ ସେମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ତଥା ଏ ଆମ ମହାବିଦ୍ୟାଳୟ ତଥା ରାଜ୍ୟର ଗୌରବ ବୃଦ୍ଧି କରିପାରିବେ ସେଥିପାଇଁ ମୁଁ ସେମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଚେଷ୍ଟା କରୁଛି। ଦଧିବାମନ ମହାବିଦ୍ୟାଳୟ ପ୍ରତିଦିନ ବା ପ୍ରତିବର୍ଷ ସେଇଟା ଅଗ୍ରଗତି କରୁଛି, କରିବ ମାନେ ଭବିଷ୍ୟତରେ ମାନେ କରୁଛି, ବର୍ତ୍ତମାନ କରୁଥିଲା କରି ମାନେ କରୁଛି ଏବଂ କରିବ ପ୍ରତ୍ୟେକ କ୍ଷେତ୍ରରେ, ଆମର ଶିକ୍ଷା କ୍ଷେତ୍ରରେ କହୁନ୍, ସ୍ପୋର୍ଟସ୍ ବା ଆମର ଏଇଟା କ୍ରୀଡ଼ା କ୍ଷେତ୍ରରେ କହୁନ୍, ଏବଂ ବିଭିନ୍ନ ପ୍ରକାର ଆମର ଯେଉଁଟା ଏଜୁକେସନ୍ ରହୁଛି, ଭୋକେସନାଲ୍ କଥା କହୁଁ ବା NSS ବା ଆମର ଯେଉଁ ଶୈକ୍ଷିକ କ୍ଷେତ୍ରରେ ତଥା ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ, ହେଲ୍ଥ କ୍ଷେତ୍ରରେ ମଧ୍ୟ ଆମେ କିପରି ସେମାନେ ଉନ୍ନତି କରିବେ ସେଇ ଦିଗରେ ସେମାନେ ଯତ୍ନବାନ ହୋଇଛନ୍ତି। ମୁଁ ଶ୍ରୀ କୌସ୍ତୁଭ ସରା, ଫିଜିକାଲ ଖେଳ ଶିକ୍ଷକ, ଦଧିବାମନ ମହାବିଦ୍ୟାଳୟ। ଏଇ ଆଜିର ଏହି 32ତମ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମର ସଭାପତି ପ୍ରିନ୍ସିପାଲ, ଉପସଭାପତି ଅଜୟ ବାରିକ ଆଉ ଆମର ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତଙ୍କ ସହଯୋଗ କରିକରି ଆମେ ଆଜି କେଉଁ କେଉଁ କ୍ରୀଡ଼ା ଉପରେ ଆପଣ ପ୍ରତିଯୋଗିତା କରିଛନ୍ତି? ଆଜ୍ଞା, ଆଜି 100 ମିଟର, ତାପରେ 800 ମିଟର, 1500 ମିଟର, ଲଙ୍ଗ ଜମ୍ପ, ହାଇ ଜମ୍ପ, ଡିସ୍କସ୍ ଥ୍ରୋ, ସର୍ଟଫୁଟ୍, ଲେଭେଲିଂ ଥ୍ରୋ ହୋଇଛି। ପିଲାମାନଙ୍କୁ କ'ଣ କହିବେ? ଆଜ୍ଞା, ଯେହେତୁ ଆପଣ ପିଟି ପିଲାମାନଙ୍କୁ, ସାର୍ ଗଲା ବର୍ଷର ରେକର୍ଡ଼ ଯେନ୍ ଅଛି ସେ ରେକର୍ଡ଼କେ ଆମେ ବ୍ରେକ୍ କରିବାର ଲାଗି ସବୁବେଳେ ସେମାନଙ୍କୁ ଉତ୍ସାହିତ କରୁଛୁ ଆଉ ସେ ହିସାବରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ମାଇସେଲ୍ଫ ଅନନ୍ୟା ରାଉତ, ମୁଁ +3 ଫାଇନାଲ ଇୟର୍ର ଛାତ୍ରୀ। ଆଜି ଯେନ୍ ଖେଳ ପ୍ରତିଯୋଗିତା କେନ୍ କେନ୍ ଉପରେ ହେଇଥିଲା? ଆଜ୍ଞା, ଆଜି ବଏଜ୍ ମାନଙ୍କର ଜାଭେଲିନ୍ ଥ୍ରୋ ହୋଇଥିଲା, ଡିସ୍କସ୍ ଥ୍ରୋ ହୋଇଥିଲା, ଲଙ୍ଗ ଜମ୍ପ, ହାଇ ଜମ୍ପ, 100 ମିଟର, 1500 ହେଇଥିଲା, 800 ହେଇଥିଲା, ଆଉ ଗର୍ଲସ୍ ମାନଙ୍କର ବି ଡିଫରେଣ୍ଟ ହେଇଥିଲା, ଯେନ୍ତାକି ଲଙ୍ଗ ଜମ୍ପ ହେଇଥିଲା, ଡିସ୍କସ୍ ଥ୍ରୋ ହେଇଥିଲା, ଜାଭେଲିନ୍ ଥ୍ରୋ ହେଇଥିଲା, 100 ମିଟର। ପ୍ରତିଯୋଗିତା ମାନଙ୍କର ଲାଗି ସେଫ୍ଟି ଇକ୍ୱିପମେଣ୍ଟ ଏନ କାଣା ଆରେଞ୍ଜମେଣ୍ଟ? ଫାଷ୍ଟ ଏଡ୍ କିଟ୍ ଥିଲା ଆଭେଲେବୁଲ, ସ୍ପ୍ରେ ଆଭେଲେବୁଲ, ପାଣି ପିଇବାର ଲାଗି ସବୁ ସୁବିଧା ଥିଲା। ଆପଣ କାଣା ନେଇ ପାର୍ଟିସିପେଟ୍ କରିବେ? ମୁଇଁ ଭଲେଣ୍ଟିୟର ହେଇଥିଲି ତ ଯେ କିଛି ପାର୍ଟିସିପେଟ୍ ନାଇଁ କରି। ଆଗାମୀ ଦିନରେ ଆପଣଙ୍କର ସହପାଠୀ ମାନଙ୍କୁ କ'ଣ କହିବେ? ଆଜ୍ଞା, ମୋ ସହପାଠୀ ଯିଏ ପାର୍ଟିସିପେଟ୍ କରିଥିଲେ ସିଏ ପ୍ରାଇଜ୍ ବି ପାଇଛନ୍, ସବେ ବହୁତ ଭଲ ପ୍ରଦର୍ଶନ କରିଛନ୍, ଆଗ୍କେ ବି ଏନ୍ତା ଜାରି ରହିବା। ଆଉ ମ୍ୟୁଜିକାଲ ଚେୟାର ଅଛି, ଆହୁରି ବି ଅଛନ୍ ମୋ ସହପାଠୀ ମାନେ ଯେନ୍ମାନେ ପ୍ରତିଯୋଗିତା କରୁଛନ୍, ଆଗେ କେତେ ଉତ୍ସାହ ଅଛନ୍? ଆଜି ସଭେ ଟିଚର ବହୁତ ଏନକରେଜ୍ କରୁଛନ୍, ଆମର ସାଙ୍ଗେ ସାଙ୍ଗେ ସାଇଡ଼୍ରେ ବି ରହୁଛନ୍, ବହୁତ ସପୋର୍ଟିଭ୍ ଅଛନ୍ ସଭେ।
आगामी दिन आप लक्ष्य कौन अच्छे आज्ञा मोर तो इंदा स्पोर्ट्स एरे किछि नै न मोर पाठ गोल गोल कना छै कान हबे बनबे कना एटा कोन कान बनबे कान बनबे एटा लेक्चर हवार लागि आई एम हिमांशु शेखर प्रधान प्लस 3 फाइनल इयर छात्र अटे आज ई जन प्रतियोगिता हेतला एथिरे अपन केन अंश रे भाग नैतिले आज्ञा मैं तो फर्स्ट वॉलंटियर थी तपे शॉर्ट फुट डिस्कस लॉन्ग जंप एंड जेवलिन रे पार्ट नैतिले अच्छा अच्छा आज जिन प्रतियोगिता रे सेफ्टी इक्विपमेंट का कण आछे सेफ्टी किट्स अवेलेबल था वाटर व्यवस्था भी थिला फर्स्ट एड का कण आज कोले पार्टिसिपेट कोले का खेलती किन किन पार्टिसिपेट कोले आज सर मैं शॉर्ट फुट रे पार्टिसिपेट करते फर्स्ट आथले जेवलिन रे फर्स्ट आछे सर डिस्कस रे सेकंड एंड लॉन्ग जंप रे थर्ड अपना बहुत खेल रे खेली छन बले भाई बहन मैं जो अच्छे यंग भाई कहना मेसेज देवे यहाँ मोबाइल बहुत बिजी सर क्या मेसेज सर सब यहाँ इंडोर गेम रही रही हो मोबाइल रही रही किए भटाई बाहर खेलवार मन न करवार भाई एतक जेन भितर बस रही हो तर हेल्थ के किसी फायदा न करवार उल्टा नुकसान ही करुचे तो सब भटाए बाहर खेलवार कथा सकाल एक्सरसाइज भी करवार कथा जमीन जमीन पाँच सेकेंड ना।